ଆମେରିକା ଓ ୱେଷ୍ଟଇଣ୍ଡିଜରେ ଚାଲିଥିବା ଟି ଟ୍ୱେଣ୍ଟି ବିଶ୍ୱକପ୍ର ସୁପର ଏଇଟ୍ ରାଉଣ୍ଡ ଲାଗି 8ଟି ଦଳ ଯୋଗ୍ୟତା ଅର୍ଜନ କରିଛନ୍ତି। ଗ୍ରୁପ୍ ଏ ରୁ ଭାରତ ଓ ଆମେରିକା, ଗ୍ରୁପ୍ ବି ରୁ ଅଷ୍ଟ୍ରେଲିଆ ଓ ଇଂଲଣ୍ଡ, ଗ୍ରୁପ୍ ସି ରୁ ଆଫଗାନିସ୍ତାନ ଓ ୱେଷ୍ଟଇଣ୍ଡିଜ ଏବଂ ଗ୍ରୁପ୍ ଡି ରୁ ଦକ୍ଷିଣ ଆଫ୍ରିକା ଓ ବାଂଲାଦେଶ ସୁପର ଏଇଟ୍ ରାଉଣ୍ଡରେ ପ୍ରବେଶ କରିଛନ୍ତି। ସୁପର ଏଇଟ୍ରେ 12ଟି ମ୍ୟାଚ୍ 4ଟି ଷ୍ଟାଡିୟମରେ ଖେଳାଯିବ। ଟିମ୍ ଇଣ୍ଡିଆ ନିଜର 3ଟି ମ୍ୟାଚ୍ ଅଲଗା ଅଲଗା ଭେନ୍ୟୁରେ ଖେଳିବ। ସୁପର ଏଇଟ୍ ଷ୍ଟେଜ୍ ଜୁନ୍ 19ରୁ ଆରମ୍ଭ ହେବ। 4ଟି ଲେଖାଏଁ ଟିମ୍କୁ ନେଇ 2ଟି ଗ୍ରୁପ୍ କରାଯାଇଛି। ଭାରତ, ଅଷ୍ଟ୍ରେଲିଆ, ଆଫଗାନିସ୍ତାନ ଓ ବାଂଲାଦେଶ ଗ୍ରୁପ୍ 1ରେ ଥିବାବେଳେ ଗ୍ରୁପ୍ 2ରେ ଇଂଲଣ୍ଡ, ୱେଷ୍ଟଇଣ୍ଡିଜ, ଦକ୍ଷିଣ ଆଫ୍ରିକା ଓ ଆମେରିକା ରହିଛନ୍ତି। ଏହି ରାଉଣ୍ଡର ସମସ୍ତ ମ୍ୟାଚ୍ ୱେଷ୍ଟଇଣ୍ଡିଜର 4ଟି ଗ୍ରାଉଣ୍ଡରେ ଖେଳାଯିବ। ଆଣ୍ଟିଗୁଆରେ 4ଟି, ସେଣ୍ଟ ଭିନ୍ସେଣ୍ଟରେ 2ଟି, ସେଣ୍ଟ ଲୁସିଆ ଏବଂ ବାର୍ବାଡୋସ୍ରେ 3ଟି ଲେଖାଏଁ ମ୍ୟାଚ୍ ଖେଳାଯିବ। ଜୁନ୍ 19ରେ ଆମେରିକା ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଏହି ରାଉଣ୍ଡର ପ୍ରଥମ ମୁକାବିଲା ହେବ। ଭାରତ ଜୁନ୍ 20ରେ ଆଫଗାନିସ୍ତାନ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିବ। ଏହାପରେ ଜୁନ୍ 22ରେ ଭାରତ ବାଂଲାଦେଶ ବିପକ୍ଷରେ ଦ୍ୱିତୀୟ ମୁକାବିଲା ଖେଳିବ। ଶେଷରେ ଜୁନ୍ 24ରେ ଅଷ୍ଟ୍ରେଲିଆ ବିପକ୍ଷରେ ମ୍ୟାଚ୍ ଖେଳିବା ଲାଗି ରୋହିତ ବାହିନୀ ପଡ଼ିଆକୁ ଓହ୍ଲାଇବେ। ସୁପର ଏଇଟ୍ରେ ପ୍ରତି ଗ୍ରୁପ୍ର 2 ଶ୍ରେଷ୍ଠ ଟିମ୍ ସେମିଫାଇନାଲ୍ ଖେଳିବାକୁ ଯୋଗ୍ୟତା ଅର୍ଜନ କରିବେ। ଜୁନ୍ 26ରେ ପ୍ରଥମ ଏବଂ ଜୁନ୍ 27ରେ ଦ୍ୱିତୀୟ ସେମିଫାଇନାଲ୍ ଖେଳାଯିବ। ଜୁନ୍ 29ରେ ବାର୍ବାଡୋସ୍ରେ ଫାଇନାଲ୍ ମୁକାବିଲା ଅନୁଷ୍ଠିତ ହେବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।